ମାଲକାନଗିରିରୁ ଅଯୋଧ୍ୟା ସେ ପାଦରେ ଚାଲି ଚାଲି ଆସୁଛନ୍ତି। ଥକା ଲାଗୁଛି ଭାଇ? ଭାଇ କିଛି ଥକା ଲାଗୁ ନାହିଁ, ଭଗବାନଙ୍କ ଦୟାରୁ ପୁରା ଆରାମସେ ଆସିକି ପହଞ୍ଚି ଗଲୁ, କିଛି ଥକା ଲାଗୁ ନାହିଁ। ଆମେ ମାଲକାନଗିରିରୁ 24 ଡିସେମ୍ବରରୁ ବାହାରିଥିଲୁ ପଦଯାତ୍ରାରେ ଦୀର୍ଘ 1250 କିଲୋମିଟର ପରେ ଆଜି ଆସି ସକାଳେ ଅଯୋଧ୍ୟାରେ ପହଞ୍ଚିଛୁ। ଏବଂ ଦେଖନ୍ତୁ ଏଠି ପହଞ୍ଚିଲା ବେଳେ ପରେ ଗୋଟେ ଅଦ୍ଭୁତ ଅନୁଭୂତି ଥିଲା, ପୁରା ଥକାନ ମାନେ ମିଟି ଯାଇଥିଲା ଏବଂ ଆମେ ଚିନ୍ତା ବି କରୁନଥିଲୁ କୋଉଠି ରହିବୁ କ'ଣ, କିନ୍ତୁ ଭଗବାନ ଜୁଟେଇ ଦେଲେ ଏମିତି ଗୋଟେ ଜାଗାରେ, ତାଙ୍କ ଚରଣ ପାଖରେ ଗୋଟେ ଛୋଟ ଜାଗା ମିଳିଗଲା ରହିବା ପାଇଁ। ଏବଂ ବର୍ତ୍ତମାନ ଖାଇବା ପିଇବା ରହିବାର କୌଣସି ଚିନ୍ତା ନାହିଁ, କେମିତି ରାମଲଲାଙ୍କୁ ଦର୍ଶନ କରିବୁ ଏବଂ ଦର୍ଶନ କଲା ପରେ ହିଁ ଆମେ ଏଠାରୁ ଯିବୁ, ଏମିତି ଗୋଟେ ଏକ୍ସାଇଟେଡ୍ ହେଇକି ଆମେ ବର୍ତ୍ତମାନ ପୁରା ଅଯୋଧ୍ୟା ନଗରୀ ବୁଲୁଛୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।